ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଉପାୟରେ ବିନା ପିଆଜ ରସୁଣରେ, ତା ସହିତ ବିନା ଚାରୁ ମଗଜ, କାଜୁ କ୍ରିମ୍, କୌଣସି ପ୍ରକାର ମାନେ ଦାମୀ ଜିନିଷ ସହିତ ଏଇ ତରକାରୀଟା ହେଇନି। ଅଳ୍ପ ସମୟ ଭିତରେ, ଅଳ୍ପ ସାମଗ୍ରୀରେ ଆଜିର ଏଇ ଡେଲିସିୟସ୍ ପନିର। ଆପଣଙ୍କ ଘରେ ଯଦି କୌଣସି ପ୍ରକାର ପୂଜା ପର୍ବଣ, ଏମିତି କୌଣସି ପ୍ରକାର ଅକେଜନ୍ ହୁଏ, ତାହେଲେ ବିନା ପିଆଜ ରସୁଣର ଏଇ ପନିର ଖୁର୍ମାଟି ବନେଇକି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଜିର ଏଇ ଡେଲିସିୟସ୍, ତା ସହିତ ଟେଷ୍ଟି, ଜୁସି ପନିର ଖୁର୍ମାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ନିଜ ନିଜ ଘରେ ଥରେ ଟ୍ରାଏ କରନ୍ତୁ ଆଉ ନିଜ ନିଜର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜିର ଏଇ ପନିର ଖୁର୍ମାଟି କେମିତି ହେଇଛି, ତା ସହିତ କେତିକି କେମିତି ଟେଷ୍ଟ ଲାଗୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରି ଆଜିର ରେସିପି ଦେଖିବା। ଆଜିର ରେସିପିରେ ବନାଉଛି ପନିର ଖୁର୍ମା, ବିନା ପିଆଜ ରସୁଣର ପନିର ଖୁର୍ମା। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ସେଥିପାଇଁ ମୁଁ ପାଖାପାଖି ଗୋଟେ 250 ଗ୍ରାମର ଗୋଟେ ପନିର ନେଇଯାଇଛି, ଯେଉଁଟାକି ପ୍ୟାକେଟ୍ ବାଲା ବା ଖୋଲା ବାଲା ହେଉ। ଏଇ ପନିରକୁ ଆପଣମାନେ ଚାହିଁଲେ ଯେଉଁ ପ୍ରକାର ଯେଉଁଭଳି ଭାବରେ ସେପ୍ରେ କାଟିପାରିବେ। ତା ସହିତ ପନିରକୁ କିଛି ସମୟ ମେରିନେଟ୍ କରିବାକୁ ପଡ଼ିବ। ସେଥିପାଇଁ ପନିରକୁ ଖଣ୍ଡ ଖଣ୍ଡ ଗୋଟେ ଥାଳିରେ ନେଇଗଲି। ତା ସହିତ ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇ କିଛି ସମୟ ଏମିତି ମେରିନେଟ୍ କରିଦେଲି। ସାଙ୍ଗମାନେ, ଏଇଠି ମୁଁ କ୍ଷମା କରୁଛି, ମୋର ଲାଇଟ୍ ମାନେ ମୋବାଇଲର ଲାଇଟିଂଟା ବେଶୀ ପଡ଼ିଗଲା ସେଥିପାଇଁ। ତା ସହିତ ଗୋଟେ ମସଲା ଦରକାର, ଯେଉଁଟାକି ପନିର ଖୁର୍ମା ପାଇଁ ଦୁଇଟା ଟମାଟୋ, କିଛି କିଛି ଅଦା, ତା ସହିତ ଦୁଇଟା ଶୁଖିଲା ଲଙ୍କା, ତା ସହିତ କିଛି ଚିନା ବାଦାମ। ଯାହା ବାଦାମ ଆମେ ଯେକୌଣସି ଚିନା ବାଦାମ ଖାଉଛନ୍ତି, ଚିନା ବାଦାମ ଦେବା ଦ୍ୱାରା ଏଇ ତରକାରୀର ଗ୍ରେଭିଟା ମୋଟା ଆସିଥାଏ, ତା ସହିତ ମଧ୍ୟ ଟେଷ୍ଟି ଲାଗିଥାଏ। ଏଇଭଳି ଭାବରେ ତାକୁ ଭଲ ଭାବରେ ପେଷ୍ଟ କରିକି ଆଣିଲି। ତା ପୁରା ପେଷ୍ଟଟା ପୁରା ଭଲ ଭାବରେ ପେଷ୍ଟ କରିବେ। ତାପରେ କଡ଼ାଇ ବସାଇଦେଲି। କଡ଼ାଇରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲକୁ ଅଳ୍ପ ଲୋ ଟୁ ମିଡ଼ିୟମ୍ ଜାଳରେ କିଛି ସମୟ ଏମିତି ମାନେ ଗରମ ହେବାକୁ ଦେବା। ଗରମ ହୋଇଗଲା ପରେ ଗୋଳାଇ ରଖିଥିବା ଆମର ପନିର, ଯେକୌଣସି ପନିରକୁ ମେରିନେଟ୍ କରି ରଖିଥିବା, ସେଇ ପନିରକୁ ପକାଇକି ଭଲ ଭାବରେ ଏମିତି ଭଲ ଭାବରେ ଭାଜିବା। ଯେଉଁଭଳି ଭାବରେ ପନିରଟି ଭଲ ଲାଲ ମାନେ ଗୋଲ୍ଡେନ୍ କଲର୍ ହେଇଗଲା ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ମନେ ରଖନ୍ତୁ ସାଙ୍ଗମାନେ, ମୁଁ କାହିଁକି ପନିରରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ମେରିନେଟ୍ କଲି, ଯାହାଦ୍ୱାରା କି ଏଇ ଭଲ ଭାବରେ ମସଲା ସହିତ ଭଲ ଭାବରେ ମିଶିଯିବ। ତା ସହିତ ମଧ୍ୟ କଲରଫୁଲ୍ ଦେଖାଯିବା ପାଇଁ ମୁଁ ଅଳ୍ପ ତେଲରେ ହିଁ ଏଇ ମସଲାଟାକୁ ଭଲ ଭାବରେ ମାନେ ଏଇ ପନିରକୁ ଭଲ ଭାବରେ ଭାଜିଦେଲି। ଗୋଟେ ଜାଗାକୁ ଗୋଟେ ଟ୍ରାନ୍ସଫର୍ କରିଦେବା। ଗୋଟେ ସେଇ ତେଲରେ, ଯେଉଁ ଯେଉଁ ତେଲ ଥିଲା, ଆଉ ଟିକେ ଅଳ୍ପ ଟିକେ ଆଉ ଟିକେ ତେଲ ଦେଇଦେବା। ସେଇ ତେଲରେ ଅଳ୍ପ ଟିକେ ଚିନି ଦେଇଦେବା। ଅଳ୍ପ ଟିକେ ଚିନି ଦେବା ଦ୍ୱାରା ସେଇ ତରକାରୀର କଲର୍ ଆସିଥାଏ। ତା ସହିତ ଅଳ୍ପ ଟିକେ ଜିରା ଦେଇ ତାକୁ କିଛି ସମୟ ଫୁଟିବାକୁ ଦେବା। ଜିରାକୁ ଯେ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିନି, ତାକୁ ଭଲ ଭାବରେ ଫୁଟିବାକୁ ଦେବା। ତା ସହିତ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ଆସିଥାଏ, ତ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଯେହେତୁ ଆଗରୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆହେଇଛି, ମାନେ ଗୋଳା ହେଇଯାଇଥିଲା ପନିରରେ, ତାକୁ ଦେଖିକି ପକାଇବେ। ବାଟି ରଖିଥିବା ଆମର ଦୁଇଟି ଟମାଟୋ, ତା ସହିତ ଅଳ୍ପ ଟିକେ ଚିନାବାଦାମ, ଦୁଇଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା, ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇକି ଭଲ ଭାବରେ ଭାଜିବା। ଏଇଠି ମନେ ରଖନ୍ତୁ ସାଙ୍ଗମାନେ, ଯେହେତୁ ଚିନାବାଦାମ ମିଶିଛି ଯେ, ତରକାରୀଟା ଲୋ ଟୁ ମିଡ଼ିୟମ୍ ଜାଳରେ ରଖିବେ। ଲୋ ଟୁ ମିଡ଼ିୟମ୍ ଜାଳରେ ରଖିବା ଦ୍ୱାରା ଏଇ ମାନେ ପେଷ୍ଟଟା କଡ଼େଇରେ ଯେମିତି ନ ଲାଗେ, ସେଥିପ୍ରତି ଧ୍ୟାନ ଦେଇ ଭଲ ଭାବରେ ଏମିତି ଘୋଡ଼ାଇ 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 ଏମିତି ଭଲ ଭାବରେ ଭାଜିବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ଉପରକୁ ଉଠି ନ ଯାଇଛି, ସେ ପର୍ଯ୍ୟନ୍ତ ମସଲାକୁ ଏମିତି ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷୁଥିବା। ଦେଖନ୍ତୁ, ଭଲ ଭାବରେ କଷିଗଲା ପରେ ଦେଖନ୍ତୁ, ଭଲ ଭାବରେ ସିଏ ତେଲ ଉପରକୁ ଉଠିଗଲାଣି। ତା ସହିତ ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ଏମିତି କଷିଦେବା। ଯେପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ ମିଶି ଭଲ ଭାବରେ ମିଶି କଷି ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଏମିତି ଭଲ ଭାବରେ କଷୁଥିବା। ଦେଖନ୍ତୁ, କଷି ହେଇଗଲା ପରେ ଦେଖନ୍ତୁ, ଧୀରେ ଧୀରେ ଟିକେ ଲାଗିଗଲାଣି। ସେଥିପାଇଁ ଧ୍ୟାନ ଦେଇ ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ଅଳ୍ପ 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 ଟିକେ ପାଣି ଦେଇ ଟିକେ ଭଲ ଭାବରେ କଷିବେ, ନହେଲେ ସେ ଆଉ ଟିକେ ଲାଗିଯିବ। ଏଠାରେ ଯେହେତୁ ଚିନା ବାଦାମ ଦିଆହେଇଛି, ସେଥିପାଇଁ ଚିନା ବାଦାମର ଟିକେ ର ସ୍ମେଲ୍ ନ ଯିବା ପର୍ଯ୍ୟନ୍ତ ସେମିତି ଏମିତି ଭାଜୁଥିବା। ଯେପର୍ଯ୍ୟନ୍ତ ସେ ଚିନା ବାଦାମଟି ଭଲ ଭାବରେ ଭାଜି ତା'ର ଟେଷ୍ଟଟା ନ ଆସି, ସେ ପର୍ଯ୍ୟନ୍ତ ଆମେ କଷୁଥିବା। ଏଇଠି ଆମେ ଚାହିଁଲେ କାଜୁ ଦେଇପାରିବା, କିନ୍ତୁ କାଜୁ ବଦଳରେ କାଜୁ ଚାରୁମଗଜ ଦେଇପାରିବା, କିନ୍ତୁ କାଜୁ ଚାରୁମଗଜ ବଦଳରେ ମୁଁ ଆଜି ଦେଇଛି ଚିନା ବାଦାମର ଯେଉଁଟାକି ଅଳ୍ପ ସମୟ ଭିତରେ ଆମକୁ ଅଳ୍ପ ମାନେ କମ୍ ଖର୍ଚ୍ଚରେ ଯେଉଁଭଳି ଭାବରେ ଆଜିର ପନିର ଖୁର୍ମାଟି ହୋଇପାରିବ, ସେଇଭଳି ଭାବରେ ଆପଣମାନଙ୍କୁ ମୁଁ ଦେଖାଉଛି। ଲୋ ଟୁ ମିଡ଼ିୟମ୍ରେ ଭଲ ଭାବରେ ପନିର ସହିତ ପକାଇକି ଭଲ ଭାବରେ ଘୋଡ଼ାଇକି ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ତରକାରୀଟା ଯେପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ ପନିର ସହିତ ନ ମିଶିଛି, ସେ ପର୍ଯ୍ୟନ୍ତ କଷୁଥିବା। ଯେତେ ମସଲାକୁ କଷିବା ସାଙ୍ଗମାନେ, ସେତେ ତରକାରୀର କଲର୍ ଆସିଥାଏ, ତା ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ, ଯେଉଁଗୁଡ଼ାକି କଞ୍ଚା ସ୍ମେଲ୍ ରହେ ନାହିଁ ସେଥିପାଇଁ। ତାପରେ ଅଳ୍ପ ଟିକେ ଗରମ ପାଣି ଦେଇ ତାକୁ ଯେତିକି ଆମେ ଗ୍ରେଭି ଚାହୁଁଛନ୍ତି, ଅଳ୍ପ ଟିକେ ଗରମ ପାଣି ଦେଇ ଭଲ ଭାବରେ ଏମିତି ଗୋଳାଇକି ରଖିଦେବା। ଟିକେ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ, ଯେହେତୁ ଆଗରୁ ଲୁଣ ପଡ଼ିଯାଇଛି, ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ମାନେ ଘୋଡ଼ାଇକି ଫୁଟିବାକୁ ଦେବା। ଏଥିରେ ଚିନାବାଦାମ ମିଶିଥିବା ଯୋଗୁଁ ଅଳ୍ପ ସମୟ ଭିତରେ ସିଏ ଗ୍ରେଭିଟା ମୋଟା ହେଇଯିବ। ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ଗ୍ରେଭିଟା ମୋଟା ହେଇଗଲାଣି। ତ ରହିଗଲା ପରେ ସିଏ ପୁଣି କିଛି ସମୟ ରହିଗଲା ପରେ ପୁଣି ମୋଟା ହେଇଯିବ। ତା ସହିତ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ତାପରେ ପୁଣି କିଛି ସମୟ ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ କିଛି ସମୟ ରହିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଡେଲିସିୟସ୍, ତା ସହିତ କେତେ ତାର କଲର୍ଟା କେତେ ସୁନ୍ଦର ହେଇଯାଇଛି। ମାନେ ଏଇ ତରକାରୀଟା ଦେଖିଲେ ଲାଗୁଛି କୌଣସି ପ୍ରକାର ଭୋଜି, ଯେକୌଣସି ରେଷ୍ଟୁରାଣ୍ଟ ଭଳିର ମାନେ ଷ୍ଟ୍ରକ୍ଚର୍ ଦେଖି ଜଣାପଡ଼ୁଛି ସେଇ ପନିର ଖୁର୍ମା ଏ ଟାଇପ୍ର। କିନ୍ତୁ ଆଜି ଆପଣମାନଙ୍କୁ ଯଦି ଏଇ ମୋର ରେସିପିଟି ଯଦି ଭଲ ଲାଗେ ସାଙ୍ଗମାନେ, ଆପଣମାନ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ମାନେ ଅନୁଭୂତି ଆପଣମାନଙ୍କର ସେୟାର କରନ୍ତୁ। ଆଉ ମୋର ଯଦି ଭିଡ଼ିଓରେ କୌଣସି ପ୍ରକାର ଭୁଲ ଥାଏ, କ୍ଷମା କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ। ଜୟ